चल ना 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 ইটা হরিশঙ্কর পাখার গোটে গাঁ টে আর আমার ইয়াড়ে দেখুন কেনারে চাষ হচ্ছে যে যেটা কি খরা মাসা বি হচ্ছে ইটা পানিটা লাগিছে হরিশঙ্কর পাখে গোটে ছোট ড্যামটে আছে যে ড্যামর নাম হচ্ছে ডুডুম ধরা ড্যাম দেখ পানি দেখ কেনা হচ্ছে আউ ই ড্যামর পানিরে হারাহারি দুই একর চাষ হয়েছে ଯେନ୍ଟାକି ହରିଶଙ୍କର ପାଖେ ଦେଖୁନ୍ ସେ ପାହାଡ଼ଟା ଯେନ୍ ଅଛେ ଦୂରିଆରେ ମୁଁ ଜୁମ୍ କରି ତମକୁ ଦେଖେଇ ଦେଉଛି ଦେଖୁନ୍ ହଁ ହେ ପାହାଡ଼ଟା ହେଉଛି ହରିଶଙ୍କର ପାହାଡ଼େ ଇ ପାଖେ ଆମର ଗାଁଟା ଅଛି ଯେନ୍ଠାନେ କି ବହୁତ ଚାଷ ବି ହେଇପାରୁଛି ଏଇଟା ଦେଖୁନ୍ ଏଇଟା ମୁଇଁ ଗୋଟେ ସାଇଡ୍ ଆଡ଼େ ବି ଦେଖେଇ ଦେଉଛେ ଯେନ୍ଟାକି ଦେଖୁନ୍ ଇଆଡ଼େ ବି ପାଣି କେନ୍ତା ଅଛେ ଆଉ ଚାଷ ହେଉଛେ ଇଥିର୍ଲାଗି ବହୁତ ଆମର ଗରିବ ଲୋକମାନେ ବି ପାଇପାରୁଛନ୍ ଯେନ୍ଟା କି ଚାଷ୍ଟା ଆମେ ଆଗ୍କେ ଯିମା ଆର୍ ଇଟା ଆମର୍ ପାଖେ ଆଜ୍ଞା ବି ଅଛନ୍ ଯେନ୍ ବାବୁ କି ଆର୍ ଭୋଟ୍ରେ ଉଠୁଛନ୍ ଇଥର ସରପଞ୍ଚରେ ହେଥିର୍ଲାଗି ଦର୍ଶକମାନେ ବି ଟିକେ ଦେଖି ନଉନ୍ ଆଉ ଦେଖୁନ୍ ଆମର୍ ଗାଁର ସିନ୍ ଯେନ୍ଠାନେ କି ପାଣିର ସମସ୍ୟାଟା ବି ବହୁତ ହେ ଦେଖାଯାଉଛି କିନ୍ତୁ ଇଟା ଆମେ ଧାନ ବୁନିଛୁଁ ଆର୍ ଇଥିର୍ଲାଗି ଦେଖୁନ୍ ପଛେ ଦେଖୁନ୍ ଇଟା ହଉଛେ ହରିଶଙ୍କର ଡଙ୍ଗରେ ଯେନ୍ଠାନେ କି ବହୁତ ଓଡ଼ିଶାରୁ କାଣା ଓଡ଼ିଶା ବାହାରୁ ବି ବହୁତ ଲୋକ ଦେଖି ଆସୁଛନ୍ ମେନ୍ କରି ଆମର ଛତିଶଗଡ଼ ଏରିଆରୁ ଆସୁଛନ୍ ଆଉ ଆମର ହରିଶଙ୍କରଟା ଅଛେ ବଲାଙ୍ଗୀରରୁ ହାରାହାରି ପଡ଼ିଯାଉଛେ 80 କିଲୋମିଟର ଆଉ ଏଠାନେ ବହୁତ ଦର୍ଶକମାନେ ବି ଆସୁଛନ୍ ହଁ ହ୍ୟାଲୋ ଇଟା ଦେଖୁନ୍ ଇଟା ଆମର ଗୋଟେ ଗୋଟେ ମହୁଲ ଗଛମାନେ ବି ଅଛେ ଯେନ୍ଠାନେ କି ମହୁଲ ଆମେ ବେଟ୍ସୁଁ ଆଉ ମାସେ ଦୁଇ ମାସ ପରେ ହାରାହାରି ଫିଲହାଲ